ମୁଁ ଆସିଛି ବାଲିଡି ଡ୍ୟାମ୍ ଆଉ ଏଇଠି ଦିୱାନା ମୁଭିର ଗୀତଟା ସୁଟିଂ ହେଇଥିଲା। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଅଛି ଓଡ଼ିଆ ଡ୍ରାଇଭର ବ୍ଲଗ୍ ଚ୍ୟାନେଲରେ। ଆଉ ଏଇ ଛକଟା ହେଲା ବାଲିଡି ଛକ। ପାଖାପାଖି ଏଇଠୁ 2 କିଲୋମିଟର କି 3 କିଲୋମିଟର ହେବ ଆମ ବାଲିଡି ଡ୍ୟାମ୍। ଆଉ ଏଇଠୁ ଆପଣ ଏକଦମ ସୁନ୍ଦର ଭାବରେ ଦେଖିପାରିବେ। ଏଇଠି ହନୁମାନ ମନ୍ଦିର ଗୋଟେ ଅଛି, ବହୁତ ସୁନ୍ଦର ମନ୍ଦିରଟା। ଆଉ ଆପଣ ଏଇଠୁ ବୁଲିକି 2 କିଲୋମିଟର ଗଲେ ଆପଣ ବାଲିଡି ଡ୍ୟାମ୍ ପହଞ୍ଚିଯିବେ। ସାଙ୍ଗମାନେ, ମୁଁ ଆସିଥିଲି ବାରିପଦା। ପାଖାପାଖି ବାରିପଦା ମୁଁ ପହଞ୍ଚି ଯାଇଥିଲି 10ଟା ବେଳକୁ। ଆଉ ମୋର ବାରିପଦାରେ ସମସ୍ତ କାମ ସରିଯାଇଛି। ଆଉ ସରିକି ଆମେ ଜଷ୍ଟ କାମ ସାରିକି ଭାତ ଖାଇଲେ। ଆଉ ଖାଇସାରିକି ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲେ ବାଲିଡି ଡ୍ୟାମ୍। ତ ଭାଇମାନେ, ବାଲିଡି ଡ୍ୟାମ୍ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ମୁଁ ଏଇନା ସେ ଡ୍ୟାମ୍ଟା ଦେଖେଇବି। ସାଙ୍ଗମାନେ, ଆପଣ ଜାଣିଥିବେ ଏଠି ବହୁତ ଫିଲ୍ମ ସୁଟିଂ ହେଇଛି, କିନ୍ତୁ ସେ ଫିଲ୍ମ ଭିତରୁ ଯେଉଁଗୁଡ଼ା ସୁପରହିଟ୍ ହେଇଛି ସେଗୁଡ଼ା ମୁଁ କହିଦେଉଛି। ତୁ ଏକା ମୋ ସାହା ଭରସା, ମୋ ମନ ଖାଲି ତୋରି ପାଇଁ, ଦିୱାନା, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ସାଙ୍ଗମାନେ, ଆପଣ ଯଦି ବାଇକ୍ରେ କି 4 ହ୍ୱିଲର୍ରେ ଆସୁଛନ୍ତି ତାହେଲେ ଏଠି ପାର୍କିଂର ବି ସୁବିଧା ଅଛି। ଆଉ ଗାଡ଼ି ବୁଲେଇବାର ବି ସୁବିଧା ଅଛି, ସେମିତି କିଛି ଅସୁବିଧା ନାହିଁ। ଆଉ ସ୍ପେସ୍ ବହୁତ ବଢ଼ିଆ ଅଛି। ଆଉ ଏଠି ପାର୍କିଂର ବହୁତ ବଢ଼ିଆ ସୁବିଧା ବି ରହିଛି। ଆଉ ନୂତନ ପାର୍କିଂ ତିଆରି ହେଉଛି, ଯେଉଁଟାକି ବହୁତ ବଡ଼ ଭାବରେ ଜାଗା ରହିଛି। ସେଠି ବହୁତ 4 ହ୍ୱିଲର୍ ବି ମାନେ ଅଣ୍ଟିଯିବ, ଆଉ 2 ହ୍ୱିଲର୍ ବି ଅଣ୍ଟିଯିବ। ଆଉ ସେ ନୂତନ ପାର୍କିଂରେ ବହୁତ ବଢ଼ିଆ ସୁବିଧା ବି ରହିଛି। ସାଙ୍ଗମାନେ, ଏଇନା ତ ବର୍ଷା ଜଷ୍ଟ ଛାଡ଼ିଛି। ଆଉ ଛାଡ଼ି ସାରିଲା ପରେ ଆପଣ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। କାହିଁକିନା ବର୍ଷା ପରେ ପରେ ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ସାଙ୍ଗରେ ଏକଦମ ମେଘ ଆସିକି ମିଶି ଯାଇଛି ଏକଦମ। ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବୋଧେ ପିକନିକ୍ ସିଜନରେ ଡିସେମ୍ବର ଜାନୁଆରୀ ମାସରେ ବହୁତ ବଢ଼ିଆ ଏଠି ଭିଡ଼ ହୁଏ। ଆଉ ଲୋକମାନେ ପିକନିକ୍ କରିବା ପାଇଁ ବି ଆସନ୍ତି ବୋଧେ। ସାଙ୍ଗମାନେ, ଏଠି ଯେଉଁ 4ଟା ମୁଭିର ଗୀତ ସୁଟିଂ ହେଇଥିଲା ସେଇଟା ମୁଁ ଆପଣଙ୍କୁ ସର୍ଟରେ ଦେଖେଇ ଦେଉଛି। ତ ସାଙ୍ଗମାନେ, ପୁରା ପାଣି ଏକଦମ ସଫା ଅଛି। ଆଉ ପୁରା ଝରଣା ଭଳିଆ ବହୁଛି। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ପାଖାପାଖି ଲୋକ ବି ବହୁତ ଆସିଛନ୍ତି। ଆଉ ବହୁତ ଭଲ ଲାଗୁଛି। ସନ୍ଧ୍ୟା ବେଳକୁ ଏଠି ବସିକି ବହୁତ ଭଲ ଲାଗୁଛି। କାହିଁକି ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ବହୁତ ସୁନ୍ଦର ମାନେ ସିନେରୀ ବି ଦେଖିବା ପାଇଁ ମିଳୁଛି। ଆଉ ବହୁତ ସୁନ୍ଦର ଲାଗୁଛି ଏଠି।
এই ଲୋକେସନ୍ଟା ହେଉଛି ବାରିପଦାରୁ ପାଖାପାଖି 8ରୁ 10 କିଲୋମିଟର। ଆଉ ଆପଣ ଯଦି ବାହାରୁ ବସ୍ରେ ଆସୁଛନ୍ତି ତାହେଲେ ଆପଣ ବାରିପଦାରୁ ଅଟୋ ଧରିକି ବି ଆସିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓଟାକୁ ଦେଖିଲେ କି ଦେଖୁଥାନ୍ତି ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ମୁଁ ବହୁତ କଷ୍ଟରେ ଆପଣମାନଙ୍କର ପାଇଁ ଭିଡ଼ିଓ କରେ, ଆଉ ମୋ ଭିଡ଼ିଓ ଦେଖିଲେ ଆପଣ ନିହାତି ଟିକେ ଫଲୋ କରିବେ।